ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତା ସ୍ୱରାଜ ବାରିକ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସ୍ୱରାଜକୁ ବେଶ୍ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ତାହେଲେ ସ୍ୱରାଜଙ୍କ ବାହାଘର ଏବେ ସରିଯାଇଛି। ଭୂମିକା ଦାସଙ୍କ ସହିତ ତାଙ୍କର ବାହାଘର ହେଇଥିବାର ଫଟୋ ଏବଂ ଭିଡ଼ିଓ ଗୁଡ଼ାକ ସୋସିଆଲ ମିଡ଼ିଆରେ ଏବେ ବହୁତ ମାତ୍ରାରେ ଭାଇରାଲ ହେବାକୁ ଲାଗିଛି। ହଁ ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ ଭୂମିକାର ଏକ ନୂଆ ସିନେମା ରିଲିଜ ହେବାକୁ ଯାଉଛି, ଯେଉଁ ସିନେମାରେ 2 ଜଣ ହିରୋ ରହିଛନ୍ତି। 1 ନମ୍ବରରେ ରହିଛନ୍ତି ସ୍ୱରାଜ, 2 ନମ୍ବରରେ ରହିଛନ୍ତି ରାହୁଲ। ରାହୁଲ ଏବଂ ସ୍ୱରାଜ ଏଇ ସିନେମାରେ ହିରୋ ଭାବରେ କାମ କରିବାକୁ ଯାଉଛନ୍ତି। ଆଉ ଏଇ ସିନେମାରେ ଭୂମିକାଙ୍କର ବାହାଘର ହେଉଥିବାର ଦେଖିବାକୁ ମିଳିଛି। ଏବେ ପ୍ରାୟତଃ ଭୂମିକାଙ୍କୁ 22 ବର୍ଷ ବୟସ ହୋଇଗଲାଣି। ଏହି ସିନେମାରେ ଭୂମିକାଙ୍କର ବାହାଘର ହେଉଥିବାର ନଜର ଆସିଛନ୍ତି। ଭୂମିକା ଅଭିନୟ କରିବା ସହିତ ଏବେ ଡାକ୍ତରୀ ପାଠ ପଢ଼ୁଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତ୍ରୀ ହେବା ସହିତ ସେ ଜଣେ ଭଲ ଷ୍ଟୁଡେଣ୍ଟ ମଧ୍ୟ ଅଟନ୍ତି। ହଁ ଦର୍ଶକ ବନ୍ଧୁ, ଭୂମିକା ଆଉ ସ୍ୱରାଜଙ୍କର ବାହାଘର ହେଉଥିବାର ଏହି ସିନେମାରେ ଆପଣମାନେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭୂମିକା କେମିତି ଲାଗନ୍ତି ଆଉ ସ୍ୱରାଜ ଆପଣମାନଙ୍କୁ କେମିତି ଲାଗନ୍ତି, ମୁଁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେନି।